ଝିଅମାନେ ସେମାନେ ଗୋଟିଏ ଜୀବନରେ ତିନୋଟି ଜୀବନ ବଞ୍ଚନ୍ତି। ପ୍ରଥମ ଜୀବନ ବିବାହ ପୂର୍ବରୁ, ଯେଉଁଠାରେ ସେ ତାଙ୍କ ବାପାଙ୍କ ରାଜକୁମାରୀ ଏବଂ ତାଙ୍କ ନିଜ ଘରେ ତାଙ୍କ ମାଙ୍କର ଛାଇ। ସେ ନିଜ ଇଚ୍ଛା ଅନୁସାରେ ସବୁ କିଛି କରନ୍ତି, ବିଳମ୍ବିତ ରାତିରେ ଜାଗୃତ ରୁହନ୍ତି କିମ୍ବା ସକାଳେ ବିଳମ୍ବିତ ଶୋଇଥାନ୍ତି, ଫ୍ରିଜରୁ ତାଙ୍କର ପ୍ରିୟ ଖାଦ୍ୟ ନିଅନ୍ତି, ତାଙ୍କ ପସନ୍ଦର ପୋଷାକ ପିନ୍ଧିଥାନ୍ତି। ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଥାନ୍ତି। ଦ୍ୱିତୀୟ ଜୀବନ ବିବାହ ପରେ, ଯେଉଁଠାରେ ସେ ନିଜ ଘର ଛାଡ଼ି ଏକ ନୂତନ ଘର ନିଜର କରନ୍ତି। ସେ ତାଙ୍କର ପୁରୁଣା ପରିଚୟ ଏବଂ ଆରାମ କ୍ଷେତ୍ରକୁ ପଛରେ ପକାଇ ଏକ ନୂତନ ଜୀବନ ଆରମ୍ଭ କରନ୍ତି। ସେ ନୂତନ ଘରର ଦାୟିତ୍ୱ ଏବଂ ସଂସ୍କୃତି ସହିତ ଖାପ ଖାଆନ୍ତି। ସେ ନୂତନ ସମ୍ପର୍କ ଗଢ଼ିଥାନ୍ତି ଏବଂ ନୂତନ ଲୋକଙ୍କୁ ନିଜର କରିଥାନ୍ତି। ତୃତୀୟ ଜୀବନ ସନ୍ତାନ ଜନ୍ମ ପରେ, ଯେଉଁଠାରେ ତାଙ୍କର ସମଗ୍ର ଜୀବନ ତାଙ୍କ ପିଲାମାନଙ୍କ ହସ ଏବଂ ସେମାନଙ୍କ ଜୀବନ ଚାରିପାଖରେ ଘୁରି ବୁଲେ। କମ୍ ନିଦ, କମ୍ ଆରାମ ଏବଂ ତାଙ୍କର ସମସ୍ତ ବ୍ୟକ୍ତିଗତ ଯୋଜନା ପଛକୁ ଚାଲିଯାଏ ଏବଂ ତାଙ୍କର ସମଗ୍ର ଜୀବନ ତାଙ୍କ ପିଲାମାନଙ୍କ ଖୁସି ପାଇଁ ଉତ୍ସର୍ଗିତ ହୋଇଥାଏ। ପ୍ରତ୍ୟେକ ଛୋଟ ଛୋଟ କଥା, ପିଲାଟିର ପ୍ରଥମ କଥା, ସେମାନଙ୍କର ଛୋଟ ଛୋଟ ଖୁସି ସେଇ ଝିଅ ପାଇଁ ସବୁଠାରୁ ବଡ଼ ଖୁସି ହୋଇଯାଇଥାଏ। କିନ୍ତୁ ପୁଅମାନେ ତାଙ୍କ ଜୀବନ କାଳରେ ଗୋଟିଏ ଜୀବନକୁ ଠିକ ଭାବରେ ବଞ୍ଚି ପାରନ୍ତି ନାହିଁ, କିନ୍ତୁ ଝିଅମାନେ ଗୋଟିଏ ଜୀବନ କାଳରେ ତିନୋଟି ଜୀବନ ବଞ୍ଚିଥାନ୍ତି।